ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଆଉ ଆମେ ଭଲରେ ଅଛୁ ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ ନା ବାପା। ଆଉ ବାପା ଆଜି ମୋ ସହିତ କରୁଛନ୍ତି ପୁରା ଫାଷ୍ଟ ଭିଡ଼ିଓ। ବାପା କେମିତି ଲାଗୁଛି ଭିଡ଼ିଓ? ଭଲ ଲାଗୁଛି। ବାପା ଭିଡ଼ିଓ କରି କରି କେତେ ଦିନ କେମିତି ଲାଗିଲା? ଏବେ ଭଲ ଲାଗୁଛି କରିବା ପାଇଁ। ଆଗରୁ ନୂଆ ନୂଆ ଟିକେ କେମିତି ଗୋଟେ ଡର ଲାଗୁଥିଲା, କିଏ କ'ଣ କହିବ କ'ଣ, ଟିକେ ଡର ଲାଗୁଥିଲା। ଡର ଲାଗୁଥିଲା ଆଉ ଲାଜ ବି ଲାଗୁଥିଲା ଆଗରୁ ନୂଆ ନୂଆରେ, ଏବେ ଆଉ ଲାଜ ଲାଗୁନି କି ଡର ବି ଲାଗୁନି। ସମସ୍ତେ କମେଣ୍ଟ କରୁଛନ୍ତି କି ମୋ ନା ନିଅ ମୋ ନା ନିଅ। ଆଉ ଏତେ ଗୁଡ଼ା ଯଦି ଆପଣ ମୋ ଚ୍ୟାନେଲରେ କମେଣ୍ଟ କରିବେ, ଏତେ ଗୁଡ଼ା କମେଣ୍ଟ ପଡ଼ିଲେ ତ ପୁରା ଦୁଇ ତିନି ଦିନ ଲାଗିଯିବ। ଆଉ ଏତେ ବଡ଼ ଭିଡ଼ିଓ କ'ଣ ଆପଣ ଦେଖିପାରିବେ? ଆଉ ମାଆଙ୍କ ଚ୍ୟାନେଲ ଟିକେ ଛୋଟ, ମାଆଙ୍କ ଚ୍ୟାନେଲରେ ଆପଣ କମେଣ୍ଟ କରିବେ ଆଉ ମୁଁ ତାର ରିପ୍ଲାଏ ଦେବି ରବିବାର ଦିନ। ଆପଣ ମାଆଙ୍କ କମେଣ୍ଟ, ମାଆଙ୍କ ଭିଡ଼ିଓରେ କମେଣ୍ଟ କରିବେ। ମାଆଙ୍କ ଚ୍ୟାନେଲ ହେଉଛି ଟ୍ରାଇବ୍ କିଚେନ୍ ହାଉସ୍। ଆଉ ମୋ ଭିଡ଼ିଓ, ହଁ, ଲିଙ୍କ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଆପଣ ସେଇଠି ଯାଇ ଦେଖିକି ମାଆଙ୍କ ଭିଡ଼ିଓ କମେଣ୍ଟ କରିବେ। ଆଉ ଆଉ ଭାତ ଖାଇବୁ? ତରକାରୀ ହଉ ଆଇ ଦିନା ନେଇ ଯାଏ ଏଇଟା ହେଉଛି ଛେଞ୍ଚଡ଼ା, କୋବି ଛେଞ୍ଚଡ଼ା। ବାବୁ କ'ଣ ହେଲା ଆଉ ଖାଉନୁ? ପୋକ ଆଉ ଖାଇବୁନି? ବାବୁ ଭାତରେ ପୋକ ବଢିଗଲା ଉପରୁ ନା ବଡ଼ଟିଏ ଚୋବାଇ ଦେଇଥିଲୁ ପୋକକୁ। ହଁ ମା ଆଜି ତାଙ୍କ ନିଜ ଭିଡ଼ିଓ ଆଜି ଟିକେ ଦେଖୁଛନ୍ତି। ମା ଆସିକି କାମରୁ ଆସିକି ମା ତାଙ୍କ ଭିଡ଼ିଓ ଦେଖୁଛନ୍ତି। ହସ ଲାଗୁଛି ମାଆଙ୍କୁ ନିଜ ଭିଡ଼ିଓ ଦେଖିକି ହସ ଲାଗୁଛି। ବାପା ତମକୁ? ହଁ କେମିତି ଲାଗୁଛି ନିଜ ଭିଡ଼ିଓ ଦେଖିକି? ରବିବାର ଦିନ ରିପ୍ଲାଏ ଦେବା। ଆଉ ମାଉସୀଙ୍କୁ କୋଉଠି ଛାଡିଦେଲା? ଆମେ ତ ଚାହୁଁଛୁ ରିପ୍ଲାଏ ଦେବାକୁ କଷ୍ଟ ହେଉଛି, ଏତେ ଲମ୍ବା ହେଇଯିବ ନା ଭିଡ଼ିଓଟା। ଆଉ ଯଦି କିଛି ଜଣଙ୍କର ନାଁ କହିଲୁ ଆଉ କିଛି ଜଣ ଖରାପ ଭାବିବେ, ମାନେ ସମସ୍ତଙ୍କର କହିବାକୁ ପଡ଼ିବ ମୋ ନାଁ କାହିଁକି ନେଲାନି, ଯେ ମୁଁ ବି କମେଣ୍ଟ କରିଥିଲି। ଛୋଟ ଚ୍ୟାନେଲରେ କ'ଣ, ମାଆଙ୍କର ଛୋଟ ଚ୍ୟାନେଲ କମ୍ କମେଣ୍ଟ କରିବେ, ସମସ୍ତଙ୍କୁ କଭର କରିହେବ। ମାଉସୀ ଆସିଲେନି କ'ଣ ପାଟି ସୁଗା ହେଉଛି? ମାଉସୀ ମାଉସୀ ଜାଳ ଦିଅ, ମୋତେ ଟିଫିନ୍ ଦିଅ ଟିକେ। କୁଆଡେ ବୁଲିବାକୁ ଯିବା? ଦୁଇଟା କାମ ଅଛି, ଦୁଇଟା କାମ ଅଛି ସେଇ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ବାଉଁଶ କଟା, ବାଉଁଶ ଘର ଚାହା ହବ, ଏଟା ପାଇଁ ହାଣିଛନ୍ତି କାଲି, ଆଜି ବାହାର କରିକି ଚିରିବେ ଆଉ ଚିରା ହବ, ପ୍ରିପେୟାର କରିକି ଛାଡ଼ିଦେବା। ହଁ ପ୍ରିପେୟାର କରିକି କାକା କହିଲେ ଆଉ ଚାଲ ତାହେଲେ ଏବେ କରିବା ନା ଟିକେ ରେଷ୍ଟ ନେବେ ନା? ଆଉ ମୁଁ ତ କେତେ ସମୟ ବସିଗଲି ଆଉ ଏମିତି ଆମର ସେଠି ଯୋଉ ବ୍ଲକ ରେ କାମ କରୁନୁ ନା, ବ୍ଲକ କଲ ନେ କାଇଁ ସେଠି ପିନ୍ତା ମା ମତେ ମନ ଡାକୁନୁ ତାକୁ ଧନ ଧନ ତାଙ୍କ ଆଜି କଣ ବର୍ଥଡେ? ତାଙ୍କ ବର୍ଥଡେ ଆଜି ଜାଣିଲ ଦେଲେ ତ କେକ୍ ଦେଖ ନା।
କେମିତି ଏଟା କେକ୍ ମୁଁ ଜାଣିନଥିଲି କେକ୍ଟା କେମିତି ହେଲେ ସେ କେକ୍ ଭଲ ଭାବରେ ଦେଖେ ଏଇଟା ବାବୁ ବାବୁ କୁଆଡ଼େ ଗଲା ବାହାରକୁ ଯାଇଛି ଆଉ ମାଉସୀ ମାଉସୀ ଏବେ ତାଙ୍କ ଭିଡ଼ିଓ ଦେଖିବେ ମାଉସୀ ତମ ଭିଡ଼ିଓ ଦେଖିବ ହଁ ମାଉସୀ କହୁଛନ୍ତି ମୋ ଭିଡ଼ିଓ ଦେଖିବାକୁ ଟିକେ ଲାଜ ଲାଗୁଛି ନା ମାଉସୀ ସତ ନା ନିଜେ ଦେଖିଲେ ଗୋଟେ କେମିତି ଲାଗିବ ବୋଧେ ମୁଁ ଦେଖିନି ଜାଣିନି ଆଉ ଆଉ ପାଣି ଫାଣି ଆଣିଦେବି ହଁ ଅଛି ଧନ ତୋ ପାଇଁ କେକ୍ ରଖାଇଛି ବାବୁ ବାବୁ ଭାରି ଲାଜଉଛି ସମସ୍ତେ କହୁଛନ୍ତି ଗୁଡ୍ ମୋ ଯୋଉ ମା ସେ ଯୋଉ ମୋ ଇଏରେ ନୁହଁ ଆଇଡେଣ୍ଟି କାର୍ଡ ସେଥିରେ ପଶିନଥିଲା ସେଟା ବାହାର କରି ଚାବି ପୁରେଇ ଦେଇଛି ମୋ ଆଇଡେଣ୍ଟି କାର୍ଡ ଅବଦୁଲପୁର ସ୍କୁଲ ସେଟା ରଖିଦେଲ ସାଲଟା ଦିନ ସାରା ସାଲ ଘୋଡ଼େଇ ହେଇଗଲାଣି ଇଏ କରି କରିକି ବଢିଆ ଲାଗୁଛି କଣ ଭାବୁଥିଲି କହିଲୁ ଗୋଟେ ମାନେ କ୍ଷୀରରେ କେମିତି ଯୋଉ ଇଏରେ ଛେନା ଛେନାପୋଡ଼ ଯେମିତି ନାଇଁ ନା ସେମିତି ଭାବେ ଏଇଟା କେମିତି କେମିତି ନରମ ନରମ ଏଇଟା ତୁଳା ପରେ କ'ଣ ଦେଖା କେମିତି ଲାଗୁଛି କୁହନି ଯୋଉ ଇଏ ଭଳିଆ କ'ଣ ସେଇଟା ମଲେଇ ମୋତେ ସେମିତି ଲାଗୁଛି ଏଇ ଡବାରେ ଯୋଉଟା ଥାଏ ନା ନା ସେ ଯୋଉ ଇଏ କୁହ ଚୁଙ୍ଗିଟାରେ ଯୋଉଟା ପୁରେଇକି ଦିଅନ୍ତି ସେମିତି ତୁ କ'ଣ ଦୁଇଟା ଚାମଚଟା ଖାଇବୁ କେମିତି ଲାଗୁଛି ଭଲ ଲାଗୁଛି ନା ନାଇଁ କେମିତି ଲାଗୁଛି ଆଜି ଖାଇଲି ମନ ଖାଇ ନଥିଲି ଆଜି ଜୀବନରେ କେକ୍ ନାଇଁ ଦେଖିଛି ଯୋଉ ଭିଡିଓ ଫିଡିଓ ମାନଙ୍କର କଣ ପାଇଁ ବୁଢା ବୁଢ଼ୀ ହୁଅନ୍ତି ସେଟା ତୁ ଜାଣିଛୁ ନା ତୁ ବୁଢା ବୁଢ଼ୀ ହବ କଣ କହନ୍ତି ପାଉଁରୁଟି ତା ଦେହରେ କ୍ରିମ୍ ଫ୍ରିମ୍ କଣ ଦେଇ ଦଉଛନ୍ତି ନା ପାଣି ଲେଖି ଦଉଛନ୍ତି ଫୁଲ ଫୁଲ କରିଦଉଛନ୍ତି ନାଇଁ
गोटे जिन आगर भाव के गोटे जिन नाक फुटे बाबु नाक फुटे सतरे नेबी ने देखा नाक देखा फुटे देवी सारे अंदर रिंगेला काट को आंसा चल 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 जल्दी जल्दी चल सियाल घसिकी छड़े दबु चाउल पाचुड़ी माँ कौन कर
ରାନ୍ଧିବ ରୋଷେଇ କରିବେ ଘାଣ୍ଟ ନା କ'ଣ କରିବେ ସେଥିପାଇଁ ସବୁ ଚାଉଳ ଫାଉଳ ଧୋଉଛନ୍ତି ଆଉ ସେପଟେ ଚୁଲିରେ ବସେଇଛନ୍ତି କ'ଣ ହେଇ ସେପଟେ ତରକାରୀ କରିଦେଉଛନ୍ତି ତାପରେ କରିବେ ଆଉ ନା ମା ସବୁ ପନିପରିବା କାଟିକି ହେଇ ପକେଇଛନ୍ତି ଡାଲି ଆଳୁ ବାଇଗଣ ସାରୁ କୋବି ସବୁ ଆଜି ପାଇଁ ଭିଡ଼ିଓ ଏତିକି ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ବାଏ।